ଭିତରକନିକା ଓ ଚିଲିକା ଆଦ୍ରାଞ୍ଚଳରେ ଜବରଦଖଲ ଉଚ୍ଛେଦର ସ୍ଥିତାବସ୍ଥା ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ବୈଠକରେ ଆଲୋଚନା କରାଯାଇଛି। ଏସବୁ ଆଦ୍ରାଞ୍ଚଳରେ କେତେ ହେକ୍ଟର ଜମି ଜବରଦଖଲରେ ରହିଛି, କେତେ ଅଞ୍ଚଳକୁ ଜବରଦଖଲରୁ ମୁକ୍ତ କରାଯାଇଛି, କେତେ ଚିଙ୍ଗୁଡ଼ି ଘେରି ମଧ୍ୟ ରହିଛି ଏବଂ କେତେ ଜବରଦଖଲ ଉଚ୍ଛେଦ ବାକି ରହିଛି, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଉଛି। ଫୋକସ୍ ରହିଛି ଗତ ଜାନୁଆରୀ 21ରେ ହାଇକୋର୍ଟ ଏ ବାବଦରେ ଦେଇଥିବା ନିଷ୍ପତ୍ତି କେତେଦୂର କାର୍ଯ୍ୟକାରୀ କରାଯାଇଛି ତାକୁ ତର୍ଜମା କରାଯିବ। ଏନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁଶାନ୍ତ ନନ୍ଦ, PCCF ଓଡ଼ିଶା ଆଦ୍ରଭୂମି ବିକାଶ କର୍ତ୍ତୃପକ୍ଷର ନିର୍ଦ୍ଦେଶକ ତଥା ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଛି। 2017 ଏପ୍ରିଲ 3ରେ ସୁପ୍ରିମକୋର୍ଟ 15ଟି ରାଜ୍ୟରେ ଥିବା ଆଦ୍ରଭୂମିର ପରିବେଶ ସଂରକ୍ଷଣ ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହି 15ଟି ରାଜ୍ୟର 26ଟି ପ୍ରମୁଖ ଆଦ୍ରଭୂମି ଭିତରୁ ଓଡ଼ିଶାରେ 2ଟି ରହିଛି। ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ମୋହିତ ଅଗ୍ରୱାଲ ଭିତରକନିକା ଓ ଚିଲିକାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଦ୍ୱାରା ହେଉଥିବା ବେଆଇନ ଚିଙ୍ଗୁଡ଼ି ଘେରି, ପ୍ରଦୂଷଣ, ଅବାଧ ଡଙ୍ଗା ଚଳାଚଳ, ପଟୁ ଜମା ହେବା, ହେନ୍ତାଳ ବଣ ଅବକ୍ଷୟ ବାବଦରେ ଉଚ୍ଚ ନ୍ୟାୟାଳୟକୁ ବିସ୍ତୃତ ରିପୋର୍ଟ ପ୍ରଦାନ କରିଥିଲେ। ସେହି ଆଧାରରେ ହାଇକୋର୍ଟ 2017ରେ ନିଜ ଆଡ଼ୁ ଏନେଇ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିଥିଲେ। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଅନୁସାରେ ଭିତରକନିକା ଚିଲିକା ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଦ୍ୱାରା 23,000 ଏକରରୁ ଅଧିକ ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଲୋକସଭା ଭବନରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନଙ୍କର। ଚିତ୍ତରଞ୍ଜନ, କେନ୍ଦ୍ରାପଡ଼ା ଭିତରକନିକା ବିଶ୍ୱର ଅନ୍ୟତମ ଆଦ୍ରଭୂମି ଭାବେ ପରିଚିତ ଏବଂ ଏଠାରେ ଦେଶ ବିଦେଶର ବିଭିନ୍ନ ପ୍ରଜାତିର ପକ୍ଷୀ ଓ ଜଳଜୀବଙ୍କ ଅଭୂତପୂର୍ଣ୍ଣ ସମନ୍ୱୟ ଦେଖିବାକୁ ମିଳେ। ଏ ସମ୍ପର୍କରେ ଏକ ବୈଠକ ହୋଇଛି ଏବଂ ବୈଠକରେ କ'ଣ ସବୁ ଆଲୋଚନା କରାଯାଇଛି? ଦେଖନ୍ତୁ, ଜଙ୍ଗଲ ଏବଂ ପରିବେଶ ବିଭାଗର ପ୍ରମୁଖ ଶାସନ ସଚିବ ଯିଏ ରହିଛନ୍ତି ମୋନା ଶର୍ମା, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ବୈଠକରେ ଆପଣଙ୍କର ଭିତରକନିକାର DFO ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକରେ ବିଶେଷ କରି ଯେଉଁ ଜବରଦଖଲ କରାଯାଇଛି ଆଦ୍ରଭୂମିକୁ, ଭିତରକନିକା ଏବଂ ଚିଲିକାର ଯେଉଁ ଆଦ୍ରଭୂମି ରହିଛି ତାକୁ ଯେଉଁ ଜବରଦଖଲ କରାଯାଇଛି, ସେ ଜବରଦଖଲକୁ ଉଚ୍ଛେଦ କରିବା, ଏହା ହେଉଛି ମୂଳ ଲକ୍ଷ୍ୟ। ତେଣୁକରି କେତେ ଲୋକ କେତେ ପରିମାଣର ହେକ୍ଟର ଜମି ଜବରଦଖଲ କରିଛନ୍ତି, ଚିଙ୍ଗୁଡ଼ି ଘେରି କରିଛନ୍ତି ଏବଂ କେତେ ବର୍ଷ ହେଲା ଏହା କରିଆସୁଛନ୍ତି, ଆପଣ ଜାଣିଛନ୍ତି। ଯେଉଁଭଳି ଭାବେ ଜାତୀୟ ଉଦ୍ୟାନ ଭାବେ ବେଶ୍ ପରିଚିତ ରହିଛି ଭିତରକନିକା ଏବଂ ଚିଲିକା ହ୍ରଦ ମଧ୍ୟ ଜାତୀୟ ସ୍ତରର ପର୍ଯ୍ୟଟନ କ୍ଷେତ୍ର ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛି। ତ ଏଇ 2ଟି ସ୍ଥାନରେ ଯେଉଁଭଳି ଭାବେ ଜବରଦଖଲ ରହିଛି, ଚିଲିକାର ସରକାରୀ ଯେଉଁ ଜମି ରହିଛି ଏବଂ ଭିତରକନିକାର ଯେଉଁ ଜମି ରହିଛି ତାକୁ ଜବରଦଖଲ କରାଯାଇଛି, ତାକୁ କିଭଳି ଭାବେ ଉଚ୍ଛେଦ କରାଯିବ, କେତେ ପରିମାଣ ରହିଛି, ସ୍ଥାନୀୟ ଯେଉଁ ପ୍ରଶାସନ ରହିଛନ୍ତି ସେମାନେ କ'ଣ ପଦକ୍ଷେପ ନେଇଛନ୍ତି, ଆଜିର ଏହି ବୈଠକରେ ଆଲୋଚନା କରାହେଉଛି। ଏହି ବୈଠକ ପୂର୍ବରୁ ଯଦି ଆପଣ ଘଟଣାକ୍ରମକୁ ଦେଖିବେ, ହାଇକୋର୍ଟ ଗୋଟେ କମିଟି ଗଠନ କରିଥିଲେ ଯେଉଁ ଅନୁପ୍ରବେଶକାରୀକୁ ନେଇକି। ତ ଯେଉଁଭଳି ଭାବେ ଆସାମରେ ଯେଉଁ ଅନୁପ୍ରବେଶକାରୀକୁ ନେଇକି NRIC ଲାଗୁ କରିବାକୁ ଯେଉଁ ନିର୍ଦ୍ଦେଶ ରହିଛି, ଠିକ୍ ସେହିପରି ଓଡ଼ିଶାରେ ମଧ୍ୟ ସମ ପରିମାଣରେ ଯେଉଁ ନ୍ୟାସନାଲ୍ ରେଜିଷ୍ଟର ଯେଉଁ ରହିଛନ୍ତି ଇଣ୍ଡିଆନ୍ ସିଟିଜେନ୍, ତାଙ୍କ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ପାଖ ଅଞ୍ଚଳରେ ଏବଂ ଅନ୍ୟାନ୍ୟ ସ୍ଥାନରେ, ସେମାନେ ସେଠାରେ ବେଆଇନ ଚିଙ୍ଗୁଡ଼ି ଘେରି କରିବା ସହିତ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତ ସେମାନଙ୍କୁ ଚିହ୍ନଟ କରିବା ହେଉଛି ସବୁଠାରୁ ବଡ଼ କାର୍ଯ୍ୟ। ସେଥିଲାଗି ହାଇକୋର୍ଟ ଆମିକସ୍ କ୍ୟୁରିଙ୍କୁ ଦାୟିତ୍ୱ ଦେଇଥିଲେ, ଆମିକସ୍ କ୍ୟୁରି ଜଙ୍ଗଲ ଏବଂ ପରିବେଶ ବିଭାଗକୁ ଚିଠି ଲେଖିଥିଲେ ଯେ କି ସେ କେତେ ରହିଛନ୍ତି ଅନୁପ୍ରବେଶକାରୀ, କେତେ ଆଦ୍ରଭୂମିକୁ ଜବରଦଖଲ କରିଛନ୍ତି, ସେଠାରେ ସେମାନେ କ'ଣ କରୁଛନ୍ତି। ଆପଣ ଜାଣିଛନ୍ତି ହେନ୍ତାଳ ବଣ ଯେଉଁ ରହିଛି, ହେନ୍ତାଳ ବଣକୁ ସେମାନେ ନଷ୍ଟ କରୁଛନ୍ତି, ତା ସହିତ ଯେଉଁ ଜୈବ ବିବିଧତା କଥା କୁହାଯାଉଛି ସେଥିରେ ଯେଉଁ ନଷ୍ଟ କରିବାର ତାଙ୍କର ପ୍ରମୁଖ ଭୂମିକା ରହୁଛି। ତ ଜଙ୍ଗଲ ବିଭାଗକୁ, ଜଙ୍ଗଲ ଏବଂ ପରିବେଶ ବିଭାଗକୁ ଆମିକସ୍ କ୍ୟୁରି ଚିଠି ଲେଖିଥିଲେ, ତାପରେ ଜଙ୍ଗଲ ଏବଂ ପରିବେଶ ବିଭାଗ ଗୃହ ବିଭାଗକୁ ଚିଠି ଲେଖିଥିଲେ ଯେ କି ଯେଉଁ ଆସାମ ଭଳି ଏଠାରେ NRIC ଲାଗୁ କରିବା ପାଇଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ 2ଟି ଚିଠି ଏବଂ 2ଟି ବୈଠକ ପୂର୍ବରୁ ବସିସାରିଛି। ଆଜିର ଏଇ ଯେଉଁ ବୈଠକରେ ଯେଉଁ ଜବରଦଖଲ ଜମିକୁ ଯେଉଁମାନେ ମାଡ଼ି ବସିଛନ୍ତି ଏବଂ ସେଠାରେ ବସତି ସ୍ଥାପନ କରିବା ସହିତ ଚିଙ୍ଗୁଡ଼ି ଘେରି କରିଛନ୍ତି ଏବଂ ଯେଉଁ ହେନ୍ତାଳ ବଣକୁ ନଷ୍ଟ କରୁଛନ୍ତି, ତାକୁ କିଭଳି ଭାବେ ରୋକାଯାଇପାରିବ, ଆଜିର ଏହି ବୈଠକରେ ବିଶେଷ କରି ଆଲୋଚନା କରାଯାଉଛି। କେତେ ପରିମାଣ ରହିଛି ଏବଂ କ'ଣ ପଦକ୍ଷେପ ନିଆଯିବ ଆଗକୁ, କେଉଁଭଳି ଭାବେ ସେଟା ଯେଉଁ ଭିତରକନିକା ଜାତୀୟ ଉଦ୍ୟାନ ରହିଛି ତାହା ତା ଭିତରକୁ ଆସିପାରିବ ଏବଂ ଚିଲିକାରେ ଯେତିକି ଜମି ରହିଛି ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିକି ତାହା ଚିଲିକା
ଆମେରିକା କର୍ତ୍ତୃପକ୍ଷ ତାକୁ ଆଣିପାରିବେ ସେ ଦିଗରେ ବର୍ତ୍ତମାନ ଆଲୋଚନା କରାଯାଉଛି। ମନା ଶର୍ମା ଯିଏ ରହିଛନ୍ତି ପ୍ରମୁଖ ଶାସନ ସଚିବ ଜଙ୍ଗଲ ଏବଂ ପରିବେଶ ବିଭାଗର ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଉପସ୍ଥିତ ରହିଛନ୍ତି। ତା ସହିତ ଭିତରକନିକାର ଯିଏ ଡିଏଫଓ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକ ପାଖାପାଖି 15-20 ମିନିଟ୍ ହେଲା ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। କ'ଣ ନିର୍ଯାସ ବାହାରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ମୋଟାମୋଟି ଭାବେ ଜବରଦଖଲ ଉଚ୍ଛେଦ ନେଇ ବୈଠକରେ କିଛି ନିର୍ଯାସ ବାହାରିପାରେ। ନିହାତି ଭାବେ ଚିତ୍ତରଞ୍ଜନ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ବୈଠକରେ ଆଲୋଚନା କରାଯାଉଛି ଏବଂ କେତେ ଚିଙ୍ଗୁଡ଼ି ଘେରି ରହିଛି, କେତେ ହେକ୍ଟର ଜମି ଜବରଦଖଲ ରହିଛି ସେସବୁ ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ ସମ୍ପୂର୍ଣ୍ଣ ବୈଠକ ଶେଷ ହେଲା ପରେ ହିଁ ଜଣାପଡ଼ିବ କ'ଣ ଆଲୋଚନାର ବୈଠକରେ ଆଲୋଚନାର କ'ଣ ନିଷ୍କର୍ଷ ବାହାରିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।